ଶତ୍ରୁ ଏହି ଶବ୍ଦ ଶୁଣିଲେ ମଣିଷ ମନରେ ଅବସାଦ ଆସେ, ଚିନ୍ତା ବଢ଼ିଯାଏ। ତେବେ ମହାତ୍ମା ତୁଳସୀଦାସ କହିଛନ୍ତି, ଯେପରି ଗୋଟିଏ ସାମାନ୍ୟ ବଳିତା ବା ସଳିତା ସହର, ନଅର, ଧନ, ରତ୍ନ କ୍ଷଣିକ ମାତ୍ରକେ ପୋଡ଼ି ଛାରଖାର କରିଦେଇପାରେ, ସେହିପରି ଶତ୍ରୁତା ବା କଳହ ସାମାନ୍ୟ ହେଲେ ହିଁ ବିଷମ ଓ ଭୟାବହ ଘଟଣା ଜାତ କରାଏ। ଆମେ ଦେଖିବା ଶତ୍ରୁ କିଏ? ଜଣେ ପିତା ପାଇଁ ମୂର୍ଖ ପୁତ୍ର, ଜଣେ ପତ୍ନୀ ପାଇଁ ଅସମର୍ଥ ସ୍ୱାମୀ, ଜଣେ ରୋଗୀ ପାଇଁ ଅନାଡ଼ି ବା ଅନଭିଜ୍ଞ ବୈଦ୍ୟ, ଜଣେ କର୍ମଚାରୀ ପାଇଁ ତାର କୋପର ସହ ମୁନିବ, ଆଉ ଜଣେ ରାଜା ପାଇଁ ଉଦ୍ଧତ ପ୍ରଜା ଶତ୍ରୁ ଅଟନ୍ତି ବୋଲି ଶାସ୍ତ୍ରକାର ମାନେ କହନ୍ତି। ସେହିଭଳି ଶାସନକର୍ତ୍ତା ପାଇଁ ଦୁର୍ଦ୍ଦାନ୍ତ ପ୍ରଜା, ପତିବ୍ରତା ନାରୀ ପାଇଁ ଉଳଟା ବା ଭ୍ରଷ୍ଟାଚାରୀ ନାରୀ, ସୁଜନ ଲୋକଙ୍କ ପାଇଁ ଦୁର୍ଜନମାନେ ଏବଂ ଉପଦେଶଦାତା ପାଇଁ ମୂର୍ଖମାନେ ଶତ୍ରୁ ଅଟନ୍ତି। ସେହିଭଳି ବେଶ୍ୟା ପାଇଁ ତା ପୁତ୍ର ଶତ୍ରୁ ହୋଇଯାଏ। ଭ୍ରଷ୍ଟ ନାରୀ ପତିକୁ ଶତ୍ରୁ ଭାବେ ଦେଖେ, ଲୋଭୀ ଭିକ୍ଷୁକକୁ, ମୂର୍ଖ ଜ୍ଞାନୀକୁ, ଅକର୍ମା ଭୂଷଣପତିକୁ, ଚୋର ଚନ୍ଦ୍ରମାକୁ ବୋଲି ଶତ୍ରୁ ବୋଲି ଚିନ୍ତା କରେ। ତେବେ ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଜ୍ଞାତି ସ୍ୱଜନମାନେ। ଜ୍ଞାତି ସ୍ୱଜନମାନେ ସର୍ବଦା ଛିଦ୍ର ଅନ୍ୱେଷଣ କରିଥାନ୍ତି ଓ ସମୟ ସୁବିଧା ପାଇଲେ ଅନିଷ୍ଟ କରିବାକୁ ଛାଡ଼ନ୍ତି ନାହିଁ। ଜ୍ଞାତିମାନେ ଭୟଙ୍କର ଶତ୍ରୁ ଅଟନ୍ତି। ଏ ସଂସାରରେ ଜ୍ଞାତିଙ୍କ ଅପେକ୍ଷା ଆଉ କେହି ଭୟଙ୍କର ଆତତାୟୀ ନୁହନ୍ତି ବୋଲି ରାମାୟଣ କୁହେ। ତେବେ କେଉଁ ଲୋକଙ୍କ ସହିତ ଆମେ ଶତ୍ରୁତା କରିବା ନାହିଁ, ତା ଉପରେ ଶାସ୍ତ୍ରକାର ମାନେ କୁହନ୍ତି, ବଡ଼ ଲୋକ ସହିତ ଶତ୍ରୁତା କଲେ ମୃତ୍ୟୁ ଘଟିପାରେ, ଶତ୍ରୁ ସହିତ ଶତ୍ରୁତା କଲେ ଧନକ୍ଷୟ ହୁଏ, ଶାସନକର୍ତ୍ତାଙ୍କ ସହିତ ଶତ୍ରୁତା କଲେ ସର୍ବନାଶ ଘଟିଥାଏ, ଧାର୍ମିକ ଲୋକ ସହିତ ଶତ୍ରୁତା କଲେ ବଂଶ କ୍ଷୟ ହୁଏ। ସେହିଭଳି ପୋଷ୍ଟମାଷ୍ଟର, ଗ୍ରାମ ଟାଉଟର, ଘର ପଡ଼ିଆ, ବାଳୁଙ୍ଗା, ଛତରା, ଅପୁତ୍ରିକ ବିଧବା ନାରୀ, ସର୍ବହରା ଓ କ୍ରୋଧୀଙ୍କ ସହିତ ଶତ୍ରୁତା କଲେ ନିଜର କ୍ଷତି ହେବା ଛଡ଼ା ଅନ୍ୟ କିଛି ହୋଇନଥାଏ। ତେବେ ଶତ୍ରୁଙ୍କ ସହିତ ଆମେ କେମିତି ଚଳିବା ସେ ସମ୍ପର୍କରେ ମଧ୍ୟ ପଣ୍ଡିତ ଓ ଶାସ୍ତ୍ରକାର ମାନେ କୁହନ୍ତି। ପ୍ରଥମତଃ ଶତ୍ରୁଠାରୁ ଦୂରରେ ରହିବାକୁ ଚେଷ୍ଟା କରିବେ। ସମ୍ଭବତଃ ସେମାନଠାରୁ ସଦାସର୍ବଦା ଦୂରରେ ବାସ କଲେ ଭଲ। ଶତ୍ରୁ ଗୃହରେ କେବେ ମଧ୍ୟ ଭୋଜନ କରିବେ ନାହିଁ। ଅପକାରୀ ଶତ୍ରୁମାନଙ୍କୁ ଉପକାରରେ ବଶୀଭୂତ କରିବାକୁ ଚେଷ୍ଟା କରିବେ।